କୁଟଗଡ ବ୍ଲକ ଅନ୍ତର୍ଗତ ପକାରି ଗ୍ରାମ ପଞ୍ଚାୟତର ସର୍ଲାଗୁଡ଼ା ସିଏନ୍ଆଇ ଚର୍ଚ୍ଚରେ 50ତମ ସିଏନ୍ଆଇ ଦିବସ ପାଳନ କରାଯାଇଛି। ଏଥିରେ ଦାରିଙ୍ଗବାଡ଼ି ବ୍ଲକର ତିଲୋରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ବାଲିଗୁଡ଼ା ସମ୍ମିଳନୀ ଟ୍ରେଜରର ଶ୍ରୀଯୁକ୍ତ ଇନ୍ଦ୍ରଜିତ ପ୍ରଧାନ, ବାଲିଗୁଡ଼ା ୟୁନିୟନର ପୂର୍ବତନ ଟ୍ରେଜରର ଶ୍ରୀଯୁକ୍ତ ଶଶକ ପ୍ରଧାନ, ପକାରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚନ୍ଦ୍ରବତୀ ପ୍ରଧାନ ଏବଂ ପକାରି ପ୍ରେସ୍ ମିଟ୍ର ଇନଚାର୍ଜ ଶ୍ରୀମତୀ ଦୀପିକା ଦିଗାଲଙ୍କ ଉପସ୍ଥିତିରେ ସମାଜର ମଙ୍ଗଳ ନିମନ୍ତେ ଦୁଃଖୀ ଦରିଦ୍ର ଓ ଅସହାୟ ଲୋକଙ୍କ ପାଇଁ ପ୍ରାର୍ଥନା କରିବା ସହିତ ସିଏନ୍ଆଇ ତଥା ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆର ଗଠନ ସମ୍ପର୍କରେ ଆଲୋଚନା କରାଯାଇଥିଲା। କୁଟଗଡ଼ରୁ ମତ୍ସ୍ୟ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।